ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଏମ୍ଆର୍ଜି। ଆଜି ପୁଣି ଥରେ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଯାଇଛି। ତ ବହୁତ ଦିନ ହେଲା ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇ ନଥିଲି, କାରଣ ମଣିଷର କିଛିଟା ଟେନସନ୍ ଥାଏ, ଯୋଉଥିପାଇଁ କି ମଣିଷ କିଛିଟା ଜିନିଷ ଛାଡ଼ିବାକୁ ବାଧ୍ୟ ହୁଏ। ତ କିଛି କଥା ନାହିଁ, ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିଯାଇଛି। ଆଜି ମୋ କଥା ମାଧ୍ୟମରେ ଆପଣଙ୍କୁ ଛୋଟିଆ ମୋଟିଭେସନ୍ ଦେବି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, କିଛିଟା ମଣିଷ ନିଜ ଜୀବନରେ ଛୋଟ ଛୋଟ ଭୁଲ ପାଇଁ ଫେଲୁଅର ହେଇଯାଆନ୍ତି ଆଉ ନିଜର ଆତ୍ମଶକ୍ତି ଆଉ ନିଜର ବଳକୁ ହରେଇ ବସନ୍ତି, ଯାହାଫଳରେ ସେମାନେ ଜୀବନରେ ଆଗକୁ ବଢ଼ିପାରନ୍ତି। ଏସବୁ କାହିଁକି ହୁଏ? ତ ଆଜି ମୁଁ କିଛିଟା କଥା ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ସେୟାର କରିବେ ନିଶ୍ଚିନ୍ତ ଭାବରେ, ବହୁତ ଭାବରେ, ବହୁତ ମାତ୍ରାରେ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଆମେ ଟପିକଟି ବର୍ତ୍ତମାନ ଆରମ୍ଭ କରିବା। ତ ଆପଣମାନେ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ, ତ ଏଇ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ଆଜିକୁ ଠିକ 7 ବର୍ଷ ପରେ ଆପଣମାନେ ଯେତେବେଳେ କୌଣସି ଜବ୍ କରୁଥିବେ କିମ୍ବା ଘରେ ବସିଥିବେ, କିଛି ପିଲା ବାହାରେ ବୁଲୁଥିବେ, ବହୁତ ପ୍ରକାର ଲୋକ ଅଛନ୍ତି ଦୁନିଆରେ, ତ ସେତେବେଳେ ଆପଣମାନଙ୍କୁ କେହି ପଚାରିବେନି ଯେ ତୁ କଣ ପଢିଥିଲୁ, କଣ କ୍ୱାଲିଫିକେସନ ତୋର ଅଛି, ତୁ ଆଗକୁ କଣ କରିବୁ। ସେଇ ସବୁ ଜିନିଷ ଆପଣମାନଙ୍କୁ କେହି ପଚାରିବେନି। କେବଳ ପଚାରିବେ, ତୁ ବର୍ତ୍ତମାନ କଣ କରୁଛୁ ଆଉ ତୋ ଷ୍ଟାଟସ କଣ, ତୁ ସମାଜରେ କୋଉ ଭଳି ବ୍ୟକ୍ତି ଭାବରେ ଗଣିତ ହଉଛୁ। ତ ସେଇ ସବୁ ଜିନିଷକୁ ଛାଡି ଆମେ 18 ବର୍ଷ ବୟସରେ ନିଜ ସମୟକୁ ବର୍ବାଦ କରୁଛେ ଝିଅଙ୍କ ପଛରେ, ମୋବାଇଲ ପଛରେ। ନିଜର ଖୁସି ପାଇଁ, କିଛି ସମୟର ଖୁସି ପାଇଁ ଆମେ ନିଜ ଜୀବନକୁ ବର୍ବାଦ କରିଦଉଛେ। ତ ଜୀବନରେ ଗୋଟେ ଜିନିଷ ମନେ ରଖିବେ, କେବେ ବି କୌଣସି ଜିନିଷରେ ହାର ମାନିବେନି, ନିଜର ମନୋବଳକୁ ଭାଙ୍ଗିବେନି। କାହିଁକି ନା ମଣିଷ ଜିଦିଆ ହେବା ଉଚିତ। ଚଳିବାକୁ ହେଲେ, ଆଗକୁ ବଢିବାକୁ ହେଲେ ଜୀବନରେ ଜିଦିଆ ହେବାକୁ ପଡିବ। ଲୋକ ତ ବହୁତ କଥା କହିବେ, ବହୁତ ପ୍ରକାର ଲୋକ ଅଛନ୍ତି, ବହୁତ ପ୍ରକାର ଲୋକ କଥା କହିବେ, ହସିବେ, ଥଟ୍ଟା ଉଡେଇବେ, ମଜା ଉଡେଇବେ। କିନ୍ତୁ ସେମାନଙ୍କ କଥାକୁ ଯଦି ଆପଣ ଦେଖିକି, ଜଗିକି ଆପଣଙ୍କ ଜୀବନକୁ ନଷ୍ଟ କରିବେ, ଆପଣଙ୍କ ସମୟକୁ ବର୍ବାଦ କରିବେ, ତାହେଲେ ମୁଁ କିଛି କହିପାରିବିନି। କାହିଁକି ନା ଆପଣ ମାନେ ଜାଣିଛନ୍ତି, ଇତିହାସରେ ବି ପଢିଛନ୍ତି ଯେ ଯୋଉମାନଙ୍କ ଉପରେ ଲୋକ, ଜମାନା ସାରା ଦୁନିଆ ହସିଛି, ସେମାନେ ନିଶ୍ଚିନ୍ତ ଭାବରେ ଇତିହାସ ରଚିଛନ୍ତି ଆଉ ଆଗକୁ ମଧ୍ୟ ରଚିବେ, ମୋର ଆଶା। ତ ମୋର ଏଇ ଭିଡିଓ ମାଧ୍ୟମରେ ମୁଁ ଛୋଟିଆ ଜିନିଷ ଆପଣମାନଙ୍କୁ କହୁଛି, କେବେ ବି ନିଜ ମନୋବଳ ଭାଙ୍ଗିବାକୁ ଚେଷ୍ଟା କରିବେନି। ଯେତେ କଷ୍ଟ ଆସୁ ପଛେ, କିନ୍ତୁ ଏଇ କଷ୍ଟକୁ ସହିଥିଲେ ନିଶ୍ଚିନ୍ତ ଭାବରେ ଆପଣମାନେ ଆଗକୁ କିଛି ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଦୁଇଟି କଥା ଆପଣମାନଙ୍କୁ ଏଇ ଭିଡିଓ ମାଧ୍ୟମରେ କହିବି କି ଆପଣମାନେ ଜୀବନରେ କାହା କଥା ଶୁଣନ୍ତୁ ନାହିଁ କି କାହାକୁ କିଛି କୁହନ୍ତୁ ନାହିଁ। କାହିଁକି ନା ଲାଇଫରେ ଆଗକୁ ବଢିବାକୁ ହେଲେ କାହା କଥା ଶୁଣିକି ବଢିବା ଦରକାର ନାହିଁ କି ଆପଣଙ୍କ ମନ କଥା ଶୁଣିକି ବି ଆପଣଙ୍କୁ ବଢିବା ଦରକାର ନାହିଁ। ଖାଲି ଦେଖନ୍ତୁ ଦୁନିଆ କେମିତି ବଢି ଚାଲିଛି, ଦୁନିଆକୁ ନେଇକି ଆପଣ ବି ସେମିତି ବଢିବାକୁ ଚେଷ୍ଟା କରନ୍ତୁ। ତ ମଣିଷ ଜୀବନଟା ତ ଏମିତି ଚାଲି ନାହିଁ। ବହୁତ ଗୁଡିଏ ଦାୟିତ୍ୱ ମଣିଷର ଅଛି। ଯେହେତୁ ଅନେକ ଦାୟିତ୍ୱ ମଣିଷର ଅଛି, ତ ସେଇ ସବୁ ଦାୟିତ୍ୱକୁ ନେଇକି ଆମକୁ ଚାଲିବାକୁ ହୁଏ। ତ ଜୀବନରେ ଗୋଟେ ଜିନିଷ ମନେ ରଖିବେ, କୌଣସି ଜିନିଷକୁ ନିଜ ଲାଇଫରେ ଘାଣ୍ଟିବେନି। ଆପଣଙ୍କର ଲଭ୍ ହଉ କିମ୍ବା ଫ୍ୟାମିଲି ହଉ କିମ୍ବା କ୍ୟାରିୟର ହଉ, ସବୁ ଜିନିଷକୁ ପାର୍ଟ ପାର୍ଟ କରିଦେବେ। ଯଦି ସେଇଭଳି ଭାବରେ ଆପଣ ଚଳିବେ, ତ ନିଶ୍ଚିନ୍ତ ଦେଖିବେ ଆପଣ ଲାଇଫରେ ସକ୍ସେସ କରିବେ ଆଉ ଖୁସିରେ ରହିବେ। ଏ କଥା ମୁଁ କାହିଁକି କହୁଛି? କାହିଁକି ନା ବହୁତ ଲୋକ ଏମିତି ଅଛନ୍ତି, ଏଇସବୁ ଜିନିଷରେ ମାନେ ପଶିକି ନିଜ ମାଇଣ୍ଡକୁ ତାପରେ ନିଜେ କାନ୍ଦିବାରେ ବସି ପଡନ୍ତି ଆଉ କିଛି ଦିନ ପରେ କିଛି ପିଲା ନିଜ ଜୀବନ ମଧ୍ୟ ହାରି ଦିଅନ୍ତି। ତ ଏଇସବୁ କାହିଁକି ହୁଏ? ଏଇ ସବୁର ମୂଳ କାରଣ ହଉଛି ଆପଣଙ୍କର ମନୋବଳ, ଯୋଉଟା କି ଆପଣ ପ୍ରଥମରୁ ହିଁ ଭାଙ୍ଗି ଦିଅନ୍ତି। ତ ଏଇସବୁ ଜିନିଷ ପ୍ରତି ଆପଣ ମନୋବଳ ନ ଦେଇ ନିଜ ଲାଇଫରେ କେମିତି ସକ୍ସେସ କରିବେ, କେମିତି ଆଗକୁ ବଢିବେ, ସେଇ ସବୁ ପ୍ରତି ଆପଣଙ୍କର ଯଦି ମନୋବଳ ରୁହନ୍ତା, ଗୋଟେ ପଜିଟିଭ ମାଇଣ୍ଡ, ପଜିଟିଭ ମାଇଣ୍ଡ, ବୁଝିପାରୁଛନ୍ତି? ପଜିଟିଭ ମାଇଣ୍ଡ ସବୁବେଳେ ମାନେ ସକାରାତ୍ମକ ଭାବ, ଯୋଉଟା କି ମଣିଷ କେବେ ବି କରେନି, ଅନ୍ୟ ବିଷୟରେ କୁହେ ଆଉ ନିଜ ଲାଇଫକୁ ବର୍ବାଦ କରେ। ତ ତ ଦୁନିଆରେ କଣ ଚାଲିଛି, ଆମର କଣ ଯାଉଛି? ଆମ ଲାଇଫରେ କଣ ଦରକାର, ସେଇଟା ତ ଆମର ଦରକାର ନା। ଆମ ଲାଇଫରେ ଆମେ କେମିତି ଆଗକୁ ବଢିବା, ସେଇଟା ତ ଆମର ଦରକାର ନା। ତ ଦୁନିଆ ତ କହିବ, ଦୁନିଆ ତ ଶୁଣାଇବ। ଦୁନିଆ ଯେମିତି ଚାଲିଛି, ଆମେ ବି ସେମିତି ଚାଲିବାକୁ ପଡିବ। କାହିଁକି ନା ଏ ଦୁନିଆରେ କେହି କାହା ପାଇଁ ଜନ୍ମ ହେଇନାହାନ୍ତି। ନିଜେ ଜନ୍ମ ହେଇଛ, ନିଜେ ହିଁ ମରିବ। ନା ତମ ସହିତ କେହି ଯିବେ, ନା ତମ ସହିତ କେହି ରହିବେ। ତ ଜୀବନରେ ନ ହାରିବାକୁ ହେଲେ ଆପଣଙ୍କୁ ଗୋଟିଏ ଜିନିଷକୁ ଫଲୋ କରିବାକୁ ପଡିବ, ବି ପଜିଟିଭ। ଦେନ୍ ୱାର୍କିଂ ହାର୍ଡ। କାହିଁକି ନା ପରିଶ୍ରମ ନ କଲେ ଜୀବନରେ ସଫଳତାର ମାନେ ଆଶା କରିବା ମୂର୍ଖାମି। ଆଉ ଯୋଉମାନେ କହୁଛନ୍ତି ଯେ ପରିଶ୍ରମ କର ଆଉ ଫଳର ଆଶା କରନି, ସେଇଟାକୁ ମୁଁ ବିଶ୍ୱାସ କରେନି। କାହା ମତରେ କଣ ହେଇଥାଇପାରେ, ମୁଁ କିନ୍ତୁ ବିଶ୍ୱାସ କରେନି। କାହିଁକି ନା ଯଦି ଗୋଟେ ଲକ୍ଷ୍ୟ ନାହିଁ, ସେ ଜିନିଷ ମୁଁ ପାଇବିନି, ତ ମୁଁ ପରିଶ୍ରମ କରିବି କଣ ପାଇଁ? ତ ପାଇବି ମାନେ ପାଇବି, ପରିଶ୍ରମ କରୁଛି ମାନେ ପାଇବି। ତ ଏଇଭଳି ପଜିଟିଭ ମାଇଣ୍ଡ ମଣିଷ ଜୀବନରେ ରହିବା ନିହାତି ଦରକାର। ଲୋକ ବହୁତ ପ୍ରକାର କଥା କହିବେ, ସେତେ ତାକୁ ଦେଇକି ବି ଆପଣ ମାନଙ୍କୁ ଆଗକୁ ବଢିବାକୁ ହବ। ତ ଦୁନିଆ ତ ଏମିତି ଚାଲିଛି, ଆମକୁ ବି ଦୁନିଆ ସହିତ ଚାଲିବାକୁ। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ଜୀବନରେ ମନେ ରଖିବେ, କେବେ ବି ନିଜ ମନୋବଳ ହାରିବେନି ଆଉ କୌଣସି ଜିନିଷକୁ ନେଇକି ଆପଣ ମାନେ ଡିମୋଟିଭେଟ ହେବେନି। କାହିଁକି ନା motivation is the most important part of our life। ତ ମୋଟିଭେସନ ନାହିଁ ମାନେ ଆପଣ ଆମର ଲାଇଫ ବି ନାହିଁ। ତ ପ୍ରତ୍ୟେକଟି ଜିନିଷରୁ ମୋଟିଭେଟ ହେଇକି ଆଗକୁ ବଢିବାକୁ ଚେଷ୍ଟା କରନ୍ତୁ। ତ ଆଉ କଣ କହିବି, ଦୁନିଆ ତ ଏମିତି ଚାଲିଛି, ଆମେ ବି ଚାଲିଥିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ତ ନିଶ୍ଚିତ ଭାବରେ କରିବେ, ସେୟାର ବହୁତ ମାତ୍ରାରେ କରିବେ। ଭିଡ଼ିଓ ଆପଣମାନଙ୍କୁ ପାଇବାର ଇଚ୍ଛା ଅଛି, ମୋ କଥା ଆପଣମାନଙ୍କୁ ଭଲ ଲାଗୁଛି, ତ ବେଲ୍ ଆଇକନ୍କୁ ଯାଇକି ଅଲରେ କ୍ଲିକ୍ କରିଦିଅନ୍ତୁ। ମୋର ପ୍ରତ୍ୟେକ ନୋଟିଫିକେସନ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଜି ପାଇଁ ଏତିକି ଥାଉ, ରହୁଛି। ଜୟ ଜଗନ୍ନାଥ।